ନମସ୍କାର। ସର୍ବପ୍ରଥମେ ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଏହି ପବିତ୍ର ଦିବସରେ ପ୍ରଭୁ ସୁନ୍ଦର ସମୟ ଦେଇଛନ୍ତି। ଏଣୁ ପ୍ରଭୁଙ୍କ ନାମର ଗୌରବ କରୁ କରୁ ଆଜିର ବାକ୍ୟ ଆଲୋଚନା କରିବା ପାଇଁ ଯିବା। ସର୍ବପ୍ରଥମେ ମୁଁ ଏହା କହିବା ପାଇଁ ଚାହିଁବି କି ଆଜିର ଯେଉଁ ବାକ୍ୟାଂଶ ନିଆଯାଇଛି, ତାହା ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ଫୁଲବାଣୀ ଡାଇସେସ୍ର ପ୍ରସଙ୍ଗ, ପ୍ରତ୍ୟେକ ରବିବାର ପାଇଁ ଯାହା ପ୍ରସ୍ତୁତ କରାଯାଇଅଛି, ସେହି ପ୍ରସଙ୍ଗକୁ ନିଆଯାଇଅଛି। ଆଜି ହେଉଛି ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 2 ପଦରୁ 12 ପଦ ପର୍ଯ୍ୟନ୍ତ ନିଆଯାଇଅଛି। ସେଥିର ପ୍ରସଙ୍ଗ ଅଛି ପରିବାର ମଧ୍ୟରେ ସ୍ୱାମୀ ଏବଂ ସ୍ତ୍ରୀର ଭୂମିକା। ଏହି ପ୍ରସଙ୍ଗଟି ଆମ ଡାୟସେସ୍ କିମ୍ବା ଈଶ୍ୱରଙ୍କର ଖ୍ରୀଷ୍ଟ ବିଶ୍ୱାସ ବିଶ୍ୱାସିନୀ ସମସ୍ତଙ୍କ ଜୀବନରେ ଅତି ଆବଶ୍ୟକ ବିଷୟ ଅଟେ। ଏଣୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବାପା ମା, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ କି କିଛି ସମୟ ପାଇଁ ଆମମାନଙ୍କ ସାଙ୍ଗରେ ସଂଯୁକ୍ତ ରହି ବାକ୍ୟରେ ଆଲୋଚନା କରିବା ପାଇଁ ସାହାଯ୍ୟ କରିବେ। ତ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆସନ୍ତୁ ଅଳ୍ପ ସମୟ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ଆଜିର ତୁମ ପବିତ୍ର ଦିବସ ଦେଇଅଛ। ଅନେକ ସମସ୍ୟା ଦୁର୍ଘଟଣାଠାରୁ ସୁରକ୍ଷା କରି ତୁମର ପବିତ୍ର ବାକ୍ୟାଂଶର ଆଲୋଚନା କରିବା ପାଇଁ ଆଶୀର୍ବାଦ କରିଅଛ। ଆମର ସମସ୍ତ ପାପକୁ ତୁମ ଚରିତ୍ରରେ ସମର୍ପିତ କରୁଅଛୁ। ତୁମେ ଶୁଚି କର, ପବିତ୍ର କରିଦିଅ, ପୁଣି ଥରେ ଧୋଇଦିଅ। ତୁମ ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କର ବୋଲି ପ୍ରାର୍ଥନା କରୁଅଛୁ ଏବଂ ଆମ ମାଧ୍ୟମରେ କେତେ ଲୋକ ସଂଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଅଛୁ, ଆମେନ୍। ଏହି ଯେଉଁ ପ୍ରସଙ୍ଗ ଦିଆଯାଇଅଛି, ପରିବାର ମଧ୍ୟରେ ସ୍ୱାମୀ ଏବଂ ସ୍ତ୍ରୀର ଭୂମିକା, ଏହି ପ୍ରସଙ୍ଗକୁ ଆମେ ଯଦି ସରଳ ଭାଷାରେ ବୁଝିବାକୁ ଯିବା, ପରିବାର ମଧ୍ୟରେ ସ୍ୱାମୀ ଏବଂ ସ୍ତ୍ରୀର କ୍ୟାରେକ୍ଟର, ସ୍ୱାମୀ କ'ଣ କରିବା ଦରକାର ପରିବାର ମଧ୍ୟରେ ଏବଂ ସ୍ତ୍ରୀ କ'ଣ କରିବା ଦରକାର, ସେହି ବିଷୟରେ ଲେଖାଯାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି କ୍ୟାରେକ୍ଟରକୁ ସର୍ବପ୍ରଥମେ ଈଶ୍ୱର ସୃଷ୍ଟିରୁ ହିଁ ସେମାନଙ୍କୁ ଦେଇ ଦେଇଛନ୍ତି। ଆଉ ତମେ ଏମିତି କରିବ, ତମେ ଏମିତି କରିବ। ଆଦମଙ୍କୁ କହିଲେ, ତମେ ଏ ପ୍ରକାର କରିବ। ହବାଙ୍କୁ କହିଲେ, ତମେ ଏ ପ୍ରକାର କରିବ। କିନ୍ତୁ ଆଜିର ଯାହା ନିଆଯାଉଛି, ତାହା ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଅଟେ, ଯାହା ମାର୍କ ଲିଖିତ ସୁସମାଚାର ଲେଖାଯାଏ। ଦିନକର ଘଟଣା, ଯୀଶୁଙ୍କୁ କେତେକ ଲୋକ ପ୍ରଶ୍ନ ପଚାରିଲେ, ଯାହା ଆଜିର ବାକ୍ୟ 10 ଅଧ୍ୟାୟ ତହିଁରେ 2 ପଦରେ ଲେଖାଯାଏ। ଆମ ଭାଇ ଜଣେ ଅଛନ୍ତି, ପଢ଼ିକି ସାହାଯ୍ୟ କରିବେ। ଇତିମଧ୍ୟରେ ଫାରୂଶୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଆପଣା ସ୍ତ୍ରୀ ସ୍ତ୍ରୀକି ପରିତ୍ୟାଗ କରିବା କ'ଣ ପୁରୁଷ ପକ୍ଷରେ ନ୍ୟାୟସଙ୍ଗତ? କ'ଣ ପୁରୁଷ ପକ୍ଷରେ ନ୍ୟାୟ ସଙ୍ଗତ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ବିବାହ କଲା ପରେ ତାକୁ ଛାଡ଼ିଦେବା କ'ଣ ତାହା ନ୍ୟାୟ କି ବୋଲି ଯୀଶୁଖ୍ରୀଷ୍ଟଙ୍କୁ ପ୍ରଶ୍ନ ପଚରାଗଲା। ସେତେବେଳେ ଯୀଶୁଖ୍ରୀଷ୍ଟ ଉତ୍ତର କଲେ, ତୁମ୍ଭମାନଙ୍କୁ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ କ'ଣ ଲେଖା ଅଛି? ମାନେ ମୋଶାଙ୍କ ବ୍ୟବସ୍ଥାରେ କ'ଣ ଲେଖା ଅଛି? ଏହା ତ ନିଶ୍ଚୟ ଆଲୋଚନା କରିବା। ତା ପୂର୍ବରୁ ଆଜିର ପ୍ରସଙ୍ଗ ଉପରେ 2 ମିନିଟ୍ ଆଲୋଚନା କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରିବାର ଆଉ ଜଗତ ତାହା ପାର୍ଥକ୍ୟ ଅଟେ। ପରିବାରରେ ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟର ଆଉ ଜଗତରେ ଲୋକମାନଙ୍କର କ୍ୟାରେକ୍ଟର। ଯୀଶୁଖ୍ରୀଷ୍ଟ ଜଣେ ମନୁଷ୍ୟକୁ ଜଗତରେ ପ୍ରେରଣା କରିବା ପୂର୍ବରୁ ତାକୁ ଅଲରେଡ଼ି କ୍ୟାରେକ୍ଟର ଦେଇ ଦେଉଛନ୍ତି। ଆଉ ତୁମେ ଯାଅ ପୃଥିବୀରେ, ତୁମର କ୍ୟାରେକ୍ଟର ଏହା, ଏହି ଭୂମିକାକୁ ତୁମେ ସମାପ୍ତ କଲା ପରେ ପୁଣି ଥରେ ମୋ ପାଖକୁ ଫେରି ଆସିବ। ଯେମିତି ଯେକୌଣସି ଗୋଟେ ନାଟକ ମଞ୍ଚ ହଉ, ଯେକୌଣସି ଗୋଟେ ପ୍ରୋଗ୍ରାମ ମାନେ ଷ୍ଟେଜରେ ଜଣେ କ୍ୟାରେକ୍ଟର, ମାନେ ଜଣେ ଆକ୍ଟର ତାର ଯେଉଁ ଯେଉଁ କ୍ୟାରେକ୍ଟର ଅଛି, ତାହାକୁ ସମାପ୍ତ କଲା ପରେ ପୁଣି ଥରେ ଫେରିଯାଏ। ଠିକ୍ ସେହିପରି ଜଗତରେ ମଧ୍ୟ ଜଣେ ଲୋକ ଆସିବା ପୂର୍ବରୁ ଈଶ୍ୱର ତାଙ୍କୁ ତାର କ୍ୟାରେକ୍ଟର ଅଲରେଡ଼ି ଦେଇ ଦେଉଛନ୍ତି। ସେହିପରି ପରିବାରରେ ଗୋଟେ ସ୍ୱାମୀ ସ୍ତ୍ରୀକୁ ଗ୍ରହଣ କରିବା ମାତ୍ରେ ତାର କ୍ୟାରେକ୍ଟର ଦିଆଯାଉଅଛି। ତାହା କ୍ୟାରେକ୍ଟର କ'ଣ କହିଲେ ଆମେ ଜାଣିବା ଏବଂ ସ୍ତ୍ରୀର କ୍ୟାରେକ୍ଟର ମଧ୍ୟ ଦିଆଯାଇଥାଏ। ଆଦି ପୁସ୍ତକ ତହିଁର 3 ଅଧ୍ୟାୟ 16 ପଦରେ ଲେଖାଯାଏ, ତହୁଁ ସେ ନାରୀଙ୍କି କହିଲେ, ଆମ୍ଭେ ତୁମ୍ଭର ଗର୍ଭବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥିରେ ସନ୍ତାନ ପ୍ରସବ କରିବ। ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ସ୍ୱାମୀ ଉପରେ ବାସନା ରହିବ। ନାରୀର କ୍ୟାରେକ୍ଟର ଏମିତି ଦିଆଗଲା, ସ୍ୱାମୀ ଉପରେ ବାସନା ରହିବ ଏବଂ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ମାନେ ସ୍ୱାମୀ ଜଣେ ସ୍ତ୍ରୀ ଉପରେ ଶାସନ କରିବ। ଧର ଏବେ ଆମର ଭାରତର ପିଏମ୍ ଯେ ମୋଦି ଭାରତକୁ ଯେମିତି ଚାହିଁଲେ ସେମିତି ଚଳାଉଛନ୍ତି। ଇଚ୍ଛା ହେଲେ ଟଙ୍କା ଚେଞ୍ଜ କରୁଛନ୍ତି, ଇଚ୍ଛା ହେଲେ ଲୋକମାନଙ୍କୁ ଚେଞ୍ଜ କରୁଛନ୍ତି, ଇଚ୍ଛା ହେଲେ ଗାଡ଼ି ଚେଞ୍ଜ କରୁଛନ୍ତି, ଇଚ୍ଛା ହେଲେ ଭାରତର ଜୋଗ୍ରାଫି ବି ଚେଞ୍ଜ କରିଦେବେ। ଠିକ୍ ସେହିପରି ତାର ଯେମିତି ଅଧିକାର ଭାରତ ପ୍ରତି, ଠିକ୍ ସେହିପରି ସ୍ୱାମୀର ଅଧିକାର ସ୍ତ୍ରୀ ପ୍ରତି। ସ୍ତ୍ରୀକୁ ଯେମିତି ଇଚ୍ଛା ସେମିତି ବ୍ୟବହାର କରିବ। ତାମାନେ ସ୍ୱାମୀମାନେ, ବାପାମାନେ ଖୁସି ହୁଅନ୍ତୁ ନାହିଁ ଯେ ସ୍ତ୍ରୀକୁ ଯାହା ହଉ ଏତେ ବଡ଼ ଅଧିକାର ବାଇବଲ ତରଫରୁ ମିଳିଛି, ମାଡ଼ ମାର ଯାହା କର, ତାହା ନୁହେଁ। ତେଣୁକରି କାଳେ ସେମିତି ବୋଧେ ଭାବିବେ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ରେଫରେନ୍ସ ଦିଅନ୍ତି। ଏଫିସିଓ 5 ଅଧ୍ୟାୟ ତହିଁରେ 25ରେ ବଢ଼ିଆ କଥା ଲେଖାଯାଇଛି, ସ୍ୱାମୀର କ୍ୟାରେକ୍ଟର ସ୍ତ୍ରୀ ପ୍ରତି କ'ଣ ଥାଏ। ଏଫିସିଓ 5 ଅଧ୍ୟାୟ ତହିଁର 25 ପଦରେ ଲେଖାଯାଏ, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ସ୍ୱାମୀମାନଙ୍କୁ କୁହାଯାଉଛି, ମାନେ ସ୍ତ୍ରୀର ସ୍ୱାମୀମାନଙ୍କୁ, ପ୍ରତ୍ୟେକ ସ୍ତ୍ରୀର ସ୍ୱାମୀମାନଙ୍କୁ କୁହାଯାଏ। ଏଫିସି ମଣ୍ଡଳୀକୁ ପ୍ରେରିତ ପାଉଲ କହିଲେ, ସ୍ୱାମୀମାନେ, ତମେ ଆପଣା ଆପଣା ସ୍ତ୍ରୀମାନଙ୍କୁ ଏମିତି ପ୍ରେମ କରିବା ଦରକାର କି ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟଙ୍କର ମଣ୍ଡଳୀ ପ୍ରତି ପ୍ରେମ କେମିତିକା କହିଲେ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଖ୍ରୀଷ୍ଟ ମଣ୍ଡଳୀକୁ ଏତେ ପ୍ରେମ କଲେ ଯେ ନିଜକୁ ଉତ୍ସର୍ଗ କରିଦେଲେ, ନିଜର ଜୀବନ ଦେଇଦେଲେ। ତାମାନେ ଜଣେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଜୀବନ ଦେଲା ଭଳିଆ ପ୍ରେମ କରିବା ଦରକାର। ଯେମିତି ଈଶ୍ୱର ଆଦମକୁ କହିଲେ, ହବାଙ୍କୁ କହିଲେ, ତୁମ୍ଭକୁ ତୁମର ସ୍ୱାମୀ ମାନେ ଶାସନ କରିବ। ଶାସନ କରିବ ମାନେ ତା ଅର୍ଥ ନୁହେଁ ଯେ ତୁମେ କଟୁ ବ୍ୟବହାର କରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ପାଉଲ କହିଲେ, ତୁମେ ସ୍ତ୍ରୀକୁ ଏମିତି ପ୍ରେମ କର ଯେ ଖ୍ରୀଷ୍ଟ ମଣ୍ଡଳୀକୁ ଯେମିତି ପ୍ରେମ କଲେ। ତାମାନେ ନିଜକୁ ଯେତିକି ପ୍ରେମ କଲେ ଈଶ୍ୱର, ମଣ୍ଡଳୀକୁ ଠିକ୍ ସେହିପରି ମଧ୍ୟ ପ୍ରେମ କଲେ। ତାମାନେ ସ୍ୱାମୀ ଗୋଟେ ସ୍ତ୍ରୀକୁ ସେମିତି ପ୍ରେମ କରିବା ଦରକାର। ଏହି ସମସ୍ତ ବିଷୟ ଯାହା ଆମେ ଆଜିର ପ୍ରସଙ୍ଗ ଉପରେ ଆଲୋଚନା କରୁଅଛୁ, ଯଦି ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମ କରୁଛି, ତାହେଲେ ତାର ଭୂମିକାକୁ ଆସ୍ତେ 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 ପୂରଣ କରୁଛି। ତାମାନେ ଖାଲି ସେ ପ୍ରେମ କରିବ ଏହା ନୁହେଁ, ପ୍ରେମ ସ୍ତ୍ରୀ ବି ସ୍ୱାମୀକୁ ପ୍ରେମ କରିବା ଦରକାର। ଯାହା ଲେଖାଯାଏ ତହିଁର 5 ଅଧ୍ୟାୟ, ଏଫିସି 5 ଅଧ୍ୟାୟ 23ରେ ଲେଖାଯାଏ, 23 ପଦରେ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଖ୍ରୀଷ୍ଟ ଯେପରି ମଣ୍ଡଳୀର ତ୍ରାଣକର୍ତ୍ତା, ସ୍ୱାମୀ ମଧ୍ୟ ନିଜ ପରିବାର ମା ନିଜ ସ୍ତ୍ରୀ ପାଇଁ ସେ ଜଣେ ତ୍ରାଣକର୍ତ୍ତା। ତାମାନେ ସ୍ତ୍ରୀ ବି ମଣ୍ଡଳୀ ଯେମିତି ଭୟ କରୁଛି ଖ୍ରୀଷ୍ଟଙ୍କୁ ପରିତ୍ରାଣ ପାଇବା ପାଇଁ, ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀକୁ ଭୟ କରିବା ଦରକାର, ଭକ୍ତି କରିବା ଦରକାର। ତେବେ ଯାଇକି ସ୍ତ୍ରୀ ମଧ୍ୟ ନିଜର ଭୂମିକା ପୂରଣ କରୁଛି। କେତେକ ସ୍ତ୍ରୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସ୍ୱାମୀ ସ୍ତ୍ରୀକୁ ଶାସନ କଲା ବଦଳରେ ସ୍ତ୍ରୀ ସ୍ୱାମୀକୁ ଶାସନ କରନ୍ତି। ପ୍ରାୟ ପରିବାରରେ ହୁଏ ସେମିତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ପ୍ରସଙ୍ଗରେ ଯାହା ଦିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ମୁଁ ଆରମ୍ଭରୁ କହିଅଛି। ଏହା ପ୍ରସଙ୍ଗରେ ଏମିତି ଏଥିପାଇଁ ଦିଆଗଲା କି ଆଜିକାଲି ଆମ ମଣ୍ଡଳୀମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀର ଭୂମିକା ଦେଖାଯାଉ ନାହିଁ। ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟର ଅଲଗା ଥିବ, ଏମାନେ ଅଲଗା କ୍ୟାରେକ୍ଟର କରୁଛନ୍ତି। ଆପଣମାନେ ଟିକେ ଭାବନ୍ତୁ, ଗୋଟେ ଫିଲ୍ମରେ ଗୋଟେ ହିରୋକୁ ହିରୋଇନକୁ ହିରୋର କ୍ୟାରେକ୍ଟର ଛାଡ଼ିକି ସେ ଯଦି ଭିଲିଆନ କ୍ୟାରେକ୍ଟର ନେଲା ବୋଲେ ତାର ଗାଳି ଗୁଲଜ ଦୁନିଆ ଧନ୍ଦା ଅଛି। ଠିକ୍ ସେହିପରି ଆମର କ୍ୟାରେକ୍ଟର, ଆମେ ସ୍ତ୍ରୀକୁ ପ୍ରେମ କରିବା କ୍ୟାରେକ୍ଟର, ଆମର କ୍ୟାରେକ୍ଟର ଯଦି ସ୍ତ୍ରୀକୁ ପ୍ରେମ କରୁନାହୁଁ, ତେବେ ଈଶ୍ୱରଙ୍କ ଠାରୁ ଦଣ୍ଡ ନିହାତି ଆମ ପାଇଁ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଆସନ୍ତୁ, ଆମର ଭୂମିକା ଯାହା ଦିଆଯାଇଅଛି ତାହା କରିବା। ଏକ ଖ୍ରୀଷ୍ଟିଆନ ପରିବାର ହିସାବରେ ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟିଆନ, ତେବେ ଖ୍ରୀଷ୍ଟିଆନ ପରିବାରରୁ ଆସିଛୁ ଏବଂ ଖ୍ରୀଷ୍ଟିଆନ ମାଧ୍ୟମରେ ବାହା ହେଇଛୁ, ତେବେ ତାହାଙ୍କର ଦେଇଥିବା ଭୂମିକାକୁ ଆମେ ସର୍ବଦା ବଜାୟ ରଖିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ମାନେ ଏହା ବିଷୟ ଅଧିକ ଆଲୋଚନା କରିବାକୁ ଗଲେ ଅଧିକ ସମୟ ହେଇପାରେ। ଯାହା ସେମାନେ ଦି ଜଣ ନୁହନ୍ତି, ଗୋଟିଏ ଅଙ୍ଗ, ଦୁନିଆ କଥା ଅଛି। ଆଜିର ପ୍ରସଙ୍ଗ ହେଲା, ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ ସେମାନେ। ମାର୍କ 10 ଅଧ୍ୟାୟରେ ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ, ଗୋଟିଏ ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେଲେ କ'ଣ ପାପ କି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ସ୍ତ୍ରୀକୁ ଛାଡ଼ି ଦେବାଟା ପାପ ତ ବହୁତ ବଡ଼ ପାପ। ଏହା ପୂର୍ବରୁ ଆପଣମାନେ ଯଦି ଦେଖିବେ, ଗୋଟେ ସ୍ତ୍ରୀକୁ ଛାଡ଼ି ଦେବାଟା ବ୍ୟଭିଚାର ପାପ ବୋଲି ଯୀଶୁ କହିଲେ। ତା ତଳକୁ ତଳକୁ ଯଦି ଆପଣମାନେ ଦେଖିବେ, ଜଣେ ବିନା କାରଣରୁ ତାକୁ ମାନେ ନିଜ ସ୍ତ୍ରୀକୁ ଛାଡ଼ିଦେବ, ଛାଡ଼ପତ୍ର ଦେଇଦେବ, ତାହା ବ୍ୟଭିଚାର ପାପ ବୋଲି କୁହାଯାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ତ୍ରୀକୁ ଛାଡ଼ିଲେ ବ୍ୟଭିଚାର ପାପ, ଏହା ଯୀଶୁ କହିଲେ। କିନ୍ତୁ ତାର ମାଥ୍ୟୁ 5 ଅଧ୍ୟାୟ 28 ପଦ ଯଦି ଦେଖିବେ, ବ୍ୟଭିଚାର ସମ୍ବନ୍ଧରେ ସ୍ପଷ୍ଟ ଲେଖାଯାଏ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ସୁନ୍ଦର କଥା ଲେଖାଗଲା। ସ୍ତ୍ରୀକୁ ଛାଡ଼ିବା ତ ବହୁତ ଦୂରର କଥା ରହିଗଲା। ଗୋଟିଏ ପୁରୁଷ ଗୋଟେ ସ୍ତ୍ରୀକୁ କାମ ଭାବରେ, ମାନେ ତାକୁ ବ୍ୟଭିଚାର ଦୃଷ୍ଟିରେ ଚାହିଁଲେ ବି ବ୍ୟଭିଚାର ପାପ ହେଉଛି। ତେବେ ଗୋଟିଏ ସ୍ତ୍ରୀକୁ ବିବାହ କରିକି ଛାଡ଼ିଦେଲେ କ'ଣ ପାପ ହବ ନାହିଁ କି? ତା ମାନେ ଖାଲି ଦେଖିଲେ ପାପ ହେଉଛି ଗୋଟିଏ ଝିଅକୁ ନହେଲେ ସ୍ତ୍ରୀକୁ କାମକତା ଭାବରେ। ଗୋଟେ ସ୍ତ୍ରୀକୁ ବାହାଘର ବେଦୀରେ ବସିକି, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇକି, ପ୍ରଭୁଙ୍କର ଦାସମାନଙ୍କ ଠାରୁ ଆଶୀର୍ବାଦ ପାଇକି ତାଙ୍କୁ ତମେ ଯଦି ଛାଡ଼ିଦେବ, ତାହା ତ ଅନେକ ଗୁଣରେ ପାପ, ବ୍ୟଭିଚାର ପାପ ଅଛି। ଆଜିର ପ୍ରସଙ୍ଗ ଏହା କି ସେମାନେ ପରସ୍ପର ରୁହନ୍ତୁ। ଥରେ ବାହା ହେଲେ ମାନେ ଜୀବନ ସାରା ସେମାନେ ରୁହନ୍ତୁ। ଯଦି ଯୀଶୁଖ୍ରୀଷ୍ଟଙ୍କୁ ପ୍ରଶ୍ନ ଯେଉଁମାନେ ପଚାରିଥିଲେ, ସେମାନଙ୍କୁ ଯୀଶୁ କହିଲେ, ମୋଶାଙ୍କ ବ୍ୟବସ୍ଥାରେ କ'ଣ ଅଛି? ତହିଁରେ ସେମାନେ କହିଲେ, ମୋଶାଙ୍କ ବ୍ୟବସ୍ଥାରେ ଛାଡ଼ପତ୍ର ଲେଖିବା ପାଇଁ। ତହିଁରେ ଯୀଶୁ କହିଲେ, ତାହା ପଢ଼ିଲେ ଲମ୍ବା ହେଇଯିବ, ଯୀଶୁ କହିଲେ, ମୋଶା ତୁମମାନଙ୍କର ହୃଦୟକୁ କଠିନ ଦେଖିକି ଏହି ସମସ୍ତ ଆଜ୍ଞା ଦେଇଥିଲେ। ତାମାନେ ଆମମାନଙ୍କର ହୃଦୟ କଠିନ ଥିଲେ ବି ପ୍ରଭୁ ଆମମାନଙ୍କର ଆଜ୍ଞା, ମାନେ ଆମମାନଙ୍କ ପାଇଁ ଯୋଉ ଯୋଉ ଆଜ୍ଞା ଗୁଡ଼ାକ ସେ ଚେଞ୍ଜ କରିପାରନ୍ତି। ସେଇଟା ଆଲୋଚନା କରିବା ନାହିଁ, ତାହା ଟପିକ୍ ବାହାରେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହି ସମୟରେ ଛାଡ଼ପତ୍ର ଦେବା ପାଇଁ ଯାହା କୁହା ହେଇଥିଲା, ତାହା ହୃଦୟର କଠିନ ଦେଖିକି, ତାହା ତ ଅଛି ଅନେକ କଥା। କିନ୍ତୁ ଏଥିରେ ଯୀଶୁଖ୍ରୀଷ୍ଟ ଆମର ନୂତନ ନିୟମରେ କହୁଛନ୍ତି, ତୁମେ ମାନେ ଥରେ ବାହା ହବ ମାନେ ତାକୁ ଛାଡ଼ପତ୍ର ଦେବ ନାହିଁ ବିନା ଯେକୌଣସି କାରଣରୁ। ଯଦି ଦେଇଦେଲ, ତାହା ବ୍ୟଭିଚାର ପାପ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ସ୍ତ୍ରୀ ବି ନିଜ ସ୍ୱାମୀକୁ ଛାଡ଼ିକି ଆଉ ଅନ୍ୟ ସ୍ୱାମୀ ସହ ଆସକ୍ତ ହୁଏ, ତେବେ ସେହି ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀ ପ୍ରତି ବ୍ୟଭିଚାର ପାପ କଲା। ଆଜି ହେଉଛି ସେହି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ, ଯାହା ପରିବାରରେ ଦେଖାଯାଏ ସମସ୍ୟା। ଆଜିକାଲି ମଣ୍ଡଳୀମାନଙ୍କରେ ସମସ୍ୟା ଦେଖାଯାଏ। ଗୋଟେ ସ୍ତ୍ରୀକୁ ଛାଡ଼ିକି ଅନ୍ୟ ସ୍ତ୍ରୀ, ଆଉ ଜଣେ ସ୍ତ୍ରୀ ନିଜ ପୁରୁଷକୁ ଛାଡ଼ିକି ଅନ୍ୟ ପୁରୁଷ ସହିତ, ଏମିତି ଅନେକ ହୁଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଏହା କହିବା ପାଇଁ ଚାହେଁ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ବ୍ୟଭିଚାର। ପୁଣି ତାହା ଆମ ପରବର୍ତ୍ତୀ ସମୟମାନଙ୍କ ମଧ୍ୟରେ ମଧ୍ୟ ଭବିଷ୍ୟତର ଅଭିଶାପର କାରଣ ହୋଇଥାଏ। ଏହି ସମସ୍ତ କାହିଁକି ହୁଏ କହିଲେ, ତାହା ବି କାରଣ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ଗୋରୁକୁ ଗୋଟେ ମଇଁଷି ସାଙ୍ଗରେ ଯଦି ହଳ କରାଯାଏ, ତାହା ଭଲରେ ଯିବ ନାହିଁ। ଯେତେବେଳେ ଆଦମଙ୍କୁ ସୃଷ୍ଟି କଲେ ପରମେଶ୍ୱର ପ୍ରଭୁ, ହବାଙ୍କୁ ସୃଷ୍ଟି ନିର୍ମାଣ କରିବା ପର୍ଯ୍ୟନ୍ତ ଆଦମଙ୍କର ଧୈର୍ଯ୍ୟ ଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆଦମ ହବାଙ୍କୁ ସୃଷ୍ଟି କରିବା ପୂର୍ବରୁ ସେ ଯଦି ବାହା ହେବା ପାଇଁ ଚାହିଁଥାନ୍ତେ, ପଶୁ କିମ୍ବା ପକ୍ଷୀକୁ ବାହା ହେଇଥାନ୍ତେ। ପଶୁ ସାଙ୍ଗରେ ମଣିଷର ଭଲ ଯିବ ନାହିଁ। ଠିକ୍ ସେହିପରି ପୂର୍ବର ଭୁଲ ହେତୁ ପରେ ପରେ ପରିବାରରେ ସମସ୍ୟା ମଧ୍ୟ ହୋଇଥାଏ। ଏଣୁକରି ପରିବାରରେ ଭୂମିକା ଏହା ରହିଛି, ସେ ଛାଡ଼ପତ୍ର ନ ଦଉ। ବାଇ ମିଷ୍ଟେକ୍ ବାହାଘର ହେଇଗଲା ଈଶ୍ୱରଙ୍କ ବିନା ଇଚ୍ଛାରେ ମଧ୍ୟ, କିନ୍ତୁ ପ୍ରଭୁ ସଂଯୁକ୍ତ କରିବେ। କିନ୍ତୁ ପ୍ରଭୁଙ୍କ ଠାରେ ରହିବା ଆବଶ୍ୟକ। ନିଜ ସ୍ତ୍ରୀ ପ୍ରତି ନିଜର ଭୂମିକା ତୁଲାଇବାର ଅଛି, ଆଉ ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀକୁ ଭକ୍ତି କରିବାର ଅଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଫୁଲବାଣୀ ଡାଇସେସ୍ରେ ପ୍ରତ୍ୟେକ ମଣ୍ଡଳୀରେ ଏହି ପ୍ରସଙ୍ଗ ପ୍ରଚାର କରାଯାଉଛି, ପ୍ରତ୍ୟେକ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା, ପ୍ରଭୁଙ୍କର ଦାସମାନଙ୍କ ପାଳକ ଲେମେନ୍ସ ଅନେକ ପ୍ରଭୁଙ୍କର ମହାନ ମହାନ ଦାସମାନଙ୍କ ଦ୍ୱାରା ଏହି ବାକ୍ୟ ପ୍ରଚାର କରାଯାଏ। କାହିଁକି ନା ଫୁଲବାଣୀ ଡାଇସେସ୍ରେ ପ୍ରଭୁଙ୍କର ଦୃଷ୍ଟି କି ଅନେକ ମଣ୍ଡଳୀ, ଅନେକ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଯାଉନାହିଁ, ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ କଳି ଆଉ ପ୍ରେମ କମି କମି ଯାଉଛି, ଯାହାଫଳରେ ଖ୍ରୀଷ୍ଟିଆନର ମୂଲ୍ୟ ରହୁନାହିଁ। ଯାହାଫଳରେ CNI church of North India ଆମ ଡାଇସେସ୍ ଫୁଲବାଣୀର ଯେତିକି ପରିବାର, ଯେତିକି ମଣ୍ଡଳୀ ଅଛି, ସେହି ମଣ୍ଡଳୀ ଓ ପରିବାର ସ୍ୱାମୀ ସ୍ତ୍ରୀମାନଙ୍କୁ ଏହି ପ୍ରସଙ୍ଗ, ତାମାନେ ଯୁବକ ଯୁବତୀମାନଙ୍କର ଅଲଗା ସେ କଥା ମୁଁ କହୁନାହିଁ, ସେମାନଙ୍କ ମଧ୍ୟ ଭବିଷ୍ୟତ ଅଛି, ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟର ଦିଆଯିବ। ଯୁବକ ଯୁବତୀମାନେ ମଧ୍ୟ ଯଦି ବା ଦେଖୁଛନ୍ତି, ଶୁଣୁଛନ୍ତି ଏହି ଭିଡ଼ିଓ, ଏହି ବାକ୍ୟ, ସେମାନେ ବି ଭାବିବା ଦରକାର ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟର କ'ଣ କ'ଣ। ଯଦି ତମେ ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟର ଏବେ ଏକା ଜାଣିଛ, ରେଡ଼ି ହେଇକି ରହିବେ ଆଉ ପ୍ରସ୍ତୁତ ହେଇକି ରହିବେ, ପରବର୍ତ୍ତୀ ସମୟରେ ସମସ୍ୟା ଦେଖାଯିବ ନାହିଁ, ଶୟତାନ ଅତି ସହଜରେ ପ୍ରବେଶ କରିପାରିବ ନାହିଁ। ଏଣୁ ଏହା ବିଷୟରେ ଅଧିକ ଯଦି ଆଲୋଚନା କରାଯାଏ ତେବେ ତ ଅନେକ ସମୟ ହେଇପାରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଅଳ୍ପ ବାକ୍ୟ ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ସମସ୍ତେ ପ୍ରତ୍ୟେକ ଆପଣା ଆପଣା କ୍ୟାରେକ୍ଟର, ଆପଣା ଆପଣା ଭୂମିକାକୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ବ୍ୟବହାର କରୁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତୁଲାଉ, ଯଦ୍ୱାରା କି ପ୍ରଭୁଙ୍କର ପରମେଶ୍ୱରଙ୍କର ହସ୍ତ ସମ୍ପୂର୍ଣ୍ଣ ଆମ ଉପରେ ସର୍ବଦା ରହିବ ଏବଂ ଆମ ଭବିଷ୍ୟତରେ ଆମର ସନ୍ତାନ ସନ୍ତତିମାନଙ୍କ ଉପରେ ମଧ୍ୟ ତାହାଙ୍କର ଆଶୀର୍ବାଦ ରହିବ। ଅଳ୍ପ ବାକ୍ୟ ଉପରେ ପ୍ରଭୁ ଆମ ସମସ୍ତ